ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗସ୍ତରେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ପ୍ରଥମେ ସେ ତୁରେକେଲାଠାରେ ପହଞ୍ଚି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଯୋଗ ଦେଇ ପରେ କଣ୍ଟାବାଞ୍ଜି ଅଭିମୁଖେ ବାହାରିଥିଲେ। କଣ୍ଟାବାଞ୍ଜି ପିଡବ୍ଲ୍ୟୁ ଡାକବଙ୍ଗଲାଠାରେ ଏକ ବିରାଟ ରୋଡ୍ ଶୋ କାର୍ଯ୍ୟକ୍ରମ ସହରର ମୁଖ୍ୟ ରାସ୍ତା ଦେଇ ହେମାଲ ଭବନଠାରେ ପହଞ୍ଚିଥିଲା। ହେମାଲ ସଂଘ ପକ୍ଷରୁ ହେମାଲ ଭବନଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହ ଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନବନିର୍ବାଚିତ ବିଧାୟକ ସାଂସଦମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବ ଏବଂ ନିର୍ବାଚନ ସମୟରେ ବିଜେପି ଯେଉଁ ଇସ୍ତାହାର ପତ୍ରରେ ଦାବିଗୁଡ଼ିକ ରଖିଥିଲା ଏବଂ ପ୍ରସଙ୍ଗ ରଖିଥିଲା ସେହି ଦାବି ସବୁ ପୂରା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କଣ୍ଟାବାଞ୍ଜି ରେଲ କ୍ଷେତ୍ରରେ ଯେଉଁଭଳି ବିକାଶ କାର୍ଯ୍ୟରେ ସେ ଆଗେଇ ଆସିଛନ୍ତି ସେଭଳି ଆଗକୁ ମଧ୍ୟ ରହିବ ଏବଂ କଣ୍ଟାବାଞ୍ଜି ଅଞ୍ଚଳର ସବୁ କ୍ଷେତ୍ରର ବିକାଶ ପାଇଁ ସବୁ ସଦାସର୍ବଦା ଲୋକସଭାରେ ସେ ପ୍ରଶ୍ନ ଉଠାଇବେ ବୋଲି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହ ଦେଓ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ସେ ଅଶେଷ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କିଭଳି ବିକାଶ ହେବ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ ସେଥିପାଇଁ ସଦାସର୍ବଦା ସ୍ୱର ଉଠାଇବେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ।